ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସୁଭାଷ ଚନ୍ଦ୍ର ଜୀବନଙ୍କ ବିଷୟରେ ଗୋଟିଏ ଛୋଟିଆ କାହାଣୀଟି ଜାଣିବା। ସୁଭାଷ ଚନ୍ଦ୍ର ବୋଷ କିପରି ସ୍ୱାଧୀନତା ଓ ଦେଶପ୍ରେମ ପାଇଁ ତତ୍ପରତା ଏବଂ ସମର୍ପଣ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତାଙ୍କ ଜୀବନରେ ଘଟିଥିବା ଏକ ଛୋଟିଆ କାହାଣୀଟିକୁ ଆଜି ଆମେ ଜାଣିବା। ଏହି ରାଷ୍ଟ୍ରନାୟକଙ୍କର ମା ତାଙ୍କୁ ପିଲାଦିନରୁ ହିଁ ସନ୍ଥ ମହାପୁରୁଷଙ୍କ ଜୀବନ ପ୍ରସଙ୍ଗ ଓ ଶାସ୍ତ୍ର କଥା ଶୁଣାଉଥିଲେ। ଏହା ହିଁ କାରଣ ଥିଲା ଯେ ତାଙ୍କ ଜୀବନ ସନାତନ ସଂସ୍କୃତିର ଉଚ୍ଚ ସିଦ୍ଧାନ୍ତ, ଦେଶଭକ୍ତ, ରାଷ୍ଟ୍ରସେବା ପ୍ରତି ସମର୍ପଣ, ତତ୍ପରତା ଓ ଅକ୍ଳାନ୍ତ ପରିଶ୍ରମ ଆଦି ଦୈବୀ ଗୁଣରେ ସୁସମ୍ପନ୍ନ ଥିଲା। ତାଙ୍କ ଜୀବନରେ ଏକ ପ୍ରେରଣାଦାୟୀ ପ୍ରସଙ୍ଗ, ଯେଉଁଥିରୁ ଏହିସବୁ ସଦ୍ଗୁଣ ପ୍ରକଟ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନ ସମୟର କଥା। ଦିନେ ଆଜାଦ ହିନ୍ଦ ଫୌଜର ଜଣେ ସୈନିକ ସୁଭାଷ ଚନ୍ଦ୍ର ବୋଷଙ୍କୁ ଗୋଟିଏ କାର୍ଯ୍ୟକ୍ରମ ପାଇଁ ଡାକିବାକୁ ଆସିଥିଲେ। ରାତ୍ରି 8ଟା ବାଜିଥିଲା। ସୁଭାଷ ବୋଷଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ସୈନିକଟି ପଚାରିଲା, "ତୁମେ ତ ପୂରା ପ୍ରସ୍ତୁତ ଅଛ।" ସୁଭାଷ କହିଲେ, "ମୁଁ ସର୍ବଦା ପ୍ରସ୍ତୁତ ରହିଥାଏ।" ତା'ପରେ ଟିକିଏ ହସିଦେଇ କହିଲେ, "ଯେତେବେଳେ ମୋର ସବୁକିଛି ମାତୃଭୂମି ପାଇଁ ସମର୍ପିତ, ସେତେବେଳେ ଏପରି ତତ୍ପରତା ମଧ୍ୟ ଆବଶ୍ୟକ ନା ନାହିଁ?" ସୈନିକଟି ଭାବିଲା ଯେ ଦିନସାରା କ୍ଳାନ୍ତ ହୋଇ ସୁଭାଷ ଏବେ ବିଶ୍ରାମ ନେଉଥିବେ ଏବଂ ପ୍ରସ୍ତୁତ ହେବାକୁ ତାଙ୍କୁ କିଛି ସମୟ ଲାଗିବ। କିନ୍ତୁ ଏହା ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ସୁଭାଷ ନିଜ ସାମରିକ ପୋଷାକ ପିନ୍ଧି ହିଁ ଶଯ୍ୟାରେ ଶୋଇଥିଲେ। ସୁଭାଷ ବୋଷ ପଚାରିଲେ, "ଆଶ୍ଚର୍ଯ୍ୟଚକିତ କାହିଁକି ହେଉଛ ବନ୍ଧୁ? ଏହି ଜୀବନରେ ମୋ ପାଇଁ ପୂର୍ଣ୍ଣ ବିଶ୍ରାମ ନାହିଁ। ଏମିତି ହିଁ ଟିକିଏ ଆରାମ କରିନିଏ, ଯେପରିକି କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ସ୍ଥାନକୁ ଯିବାର ପ୍ରସ୍ତୁତିରେ ସମୟ ନଷ୍ଟ ନ ହେବ।" ନେତାଜୀଙ୍କର ଲକ୍ଷ୍ୟପ୍ରାପ୍ତି ପାଇଁ ଅବିଶ୍ରାନ୍ତି ରୂପରେ ଲାଗି ରହିବାର ଉତ୍ସାହ, ତତ୍ପରତା, ସହଜତା, ପ୍ରସନ୍ନ ଦେଖି ସେହି ସୈନିକ ନତମସ୍ତକ ହୋଇଗଲା। ତାଙ୍କୁ ନିଜ ପ୍ରତି କିଛି ଗ୍ଳାନି ସୃଷ୍ଟି ହେଲା। ଭାବିଲା ଯେ କ'ଣ ଏପରି ନେତାଙ୍କ ପ୍ରତି ମୁଁ ପୂର୍ଣ୍ଣ ସଚ୍ଚୋଟ? କ'ଣ ମୁଁ ତାଙ୍କର ପ୍ରକୃତ ସହଯୋଗୀ ହୋଇପାରିଛି? ଆଉ ସେହି ସୈନିକ ମନରେ ଏକ ତୀବ୍ର ସ୍ଫୁରଣ ହୋଇ ହୋଇ ସେ ଦୃଢ଼ ନିଶ୍ଚୟ କଲା ଯେ ମୁଁ ମଧ୍ୟ ନିଜ ଜୀବନରେ ଏପରି ସମର୍ପଣ ଆଣିବି। ତା' ଜୀବନରେ ଏକ ପରିବର୍ତ୍ତନ ଆସିଲା ଏବଂ ନେତାଙ୍କ ପରି ସତର୍କତା ଓ ତତ୍ପରତା ତା'ର ନେତାଜୀଙ୍କର ପରି ଜୀବନରେ ବ୍ୟାପିଗଲା ତଥା ସାରା ଜୀବନ ସେ ଜଣେ ଆଦର୍ଶ ସୈନିକ ରୂପରେ ଆଦୃତ ହେଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ୱାଧୀନତା ଓ ଦେଶ ସେବା ହିଁ ତତ୍ପରତା ଏବଂ ସମର୍ପଣ ହିଁ ପ୍ରଭାବ ଥିଲା ଯେ ତାଙ୍କ ଦ୍ୱାରା ସ୍ଥାପିତ ଆଜାଦ ହିନ୍ଦ ଫୌଜର ବିଶ୍ରାମମାନଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିପାରିଲା। ଆଜି ମଧ୍ୟ ଦେଶବାସୀଙ୍କ ହୃଦୟରେ ନେତାଜୀଙ୍କ ପ୍ରତି ଆଦରଣୀୟ ସ୍ଥାନ ରହିଅଛି।